ରାମଚନ୍ଦ୍ର ରବି ପ୍ରାୟ ଚଳାଚଳ ଧୀରେ ଧୀରେ ମାଡ଼ି ଆସେ ଘୋର ଅନ୍ଧକାର ଶୀଘ୍ର ଚାଲ ରାମ ଦୁଷ୍ଟ ରାକ୍ଷସୀ ଆସିଲେ ଘଟିବ ଅନ୍ୟଥା ମହର୍ଷି ଯଦି ଥାଏ ତାର କରି ରାକ୍ଷସ ଆଉ ଯଦି କରେ ଆକ୍ରମଣ ନିଶ୍ଚୟ ମୋର କରେ ହୋଇବ ନିଧନ ବଡ଼ ଆଶା ମୋର ଭେଟିବାକୁ ତାକୁ ଆଉ ଦେଖିବି କି ଭୀଷଣ ରୂପ ତାର ନିଶ୍ଚାଚାର ନିଶ୍ଚାଚାର ବଡ଼ ଦୁଷ୍ଟ ବଡ଼ ଭୟଙ୍କର ଉପଦ୍ରବ୍ୟ ତାର ଏ ବନସ୍ଥଳୀ କମ୍ପେ ଥରହର ବେଗେ ଚାଲ ରାମ ଦୁଷ୍ଟ ରାକ୍ଷସୀ ଆସିଲେ ଘଟିବ ଅନ୍ୟଥା କିଛି ଭୟ କର ନାହିଁ ମହର୍ଷି ତମ ଆଶୀର୍ବାଦ ଦୁଷ୍ଟ ରାକ୍ଷସୀ ହୁଏ ମାନେ କରିବି ସହର କାହିଁ କାହିଁ ସେ ନିର୍ବୋଧ ରାକ୍ଷସୀ ଭକ୍ଷଣ କରିଅଛି କେତେ ଜରୁଷିକ ପ୍ରାଣ ନଷ୍ଟ ଭଷ୍ଟ କରିଅଛି କେତେ ଯଜ୍ଞ ଅନୁଷ୍ଠାନ ଦୃଷ୍ଟି ପଡ଼ିଲେ ଦୃଷ୍ଟିରେ ମୋହର ଏକବେଳେ ପଠାଇବି ସମାନ ସଦନେ ha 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 ha
ଗର୍ଜନ ଏହାର ଭୟେ କମ୍ପାଇ ନେଦିନି ରାମ ରକ୍ଷା କର ରାମ ରକ୍ଷା କର ତୁମର ସେ ବ୍ରଜବାଣେ ଧେନ ତାର ପ୍ରାଣ ରାମ ଧେନ ତାର ପ୍ରାଣ
ଯୁଧିଷ୍ଠିର ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ ଶୁଭେ ନାହିଁ ଆଉ ତା ଗର୍ଜନ ଦିଶେ ନାହିଁ ଏଇ ଗଗନ ମଣ୍ଡଳେ ଋଷି କହିଗଲେ ମୋର ଜ୍ୟେଷ୍ଠ ଭ୍ରାତା ବେତାଳ ଘୋର କାନନ ମଧ୍ୟରେ ଯାଉଅଛି ମୁଁ ଭାଇଙ୍କ ସନ୍ଧାନେ ଦୁଷ୍ଟ ସା ତାଡ଼ିକୁ କରିମି ନିଧନ ଫେରିଅଛି ମୁହିଁ ମହର୍ଷି ତମ ଆଶୀର୍ବାଦ ଦୁଷ୍ଟ ରାକ୍ଷସୀ ହେବନେ କରିଛି ସଂହାର ନିର୍ବୋଧ ରାକ୍ଷସୀ ପଡ଼ି ରହିଅଛି ଭୂତଳେ ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର ଧନ୍ୟ ତୁମ କାର୍ମିକର ଶକ୍ତି ଏତେ ଦିନ ପରେ ମୁନି ଋଷିଗଣ ହୋଇବେ ଅସୁସ୍ଥ ଯଜ୍ଞ କର୍ମ ସମାପନ ହେବ ନିରାପଦ।